ଆଉ ଚୁଲି ନାହିଁ କି ସେ ନିଆଁ ବି ନାହିଁ। ଏଇ ଦେବ ଗଲା ତମ ଆଖି ଆଗରେ, ତମ ଆଖିରେ ଧୂଆଁ ଦେଇ ରକେଟ ହେଇ ଉଡି ଯାଉଛି ରେବ। ଆଚ୍ଛା ବ୍ୟାସେ, ଆଉ ଥରେ ନୂଆ ରେବତୀଟେ ଲେଖିପାରିବ? କାହିଁ ଲେଖିବ? କିଏ ପଢିବ? ଏଠି ଅପାଠୁଆ ବୋଲି ଆଉ କେହି ବି ନାହାନ୍ତି, ସବୁ ପାଠୁଆ। ଆରେ ଗାଁ ଥିଲେ ସିନା ଲୋକ ଗାଉଁଲି ଭାଷା ବୁଝିବେ। क्या से ଶୁଣୁଛ ବ୍ୟାସେ?